ମା 514 ଯୋଉ ପ୍ରଶ୍ନଟି ଥିଲା ମାଙ୍କୁ, ସେ ପ୍ରଶ୍ନଟି ଆଗ ଆଲୋଚନା କରିଦବା। କହୁଛନ୍ତି, ପ୍ରଶ୍ନ ହଉଛି, ସମଗ୍ର ଓ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ପରମ ସତ୍ତାଙ୍କର ହିଁ ହୋଇଯିବାକୁ ହେଲେ ତାଙ୍କରି ସେବାରୁ ହିଁ ଆରମ୍ଭ କରିବା ଆବଶ୍ୟକ ହେବ ନାହିଁ କି? ଏଠୁ ମା ଉତ୍ତର ଦଉଛନ୍ତି, ନିଶ୍ଚୟ ଆବଶ୍ୟକ ହେବ। ଦିବ୍ୟ ପରମ ସତ୍ତାଙ୍କର ସେବାରେ ନିଜର ଯାବତୀୟ କାର୍ଯ୍ୟକୁ ନେଇ ରଖିଦେବା ତାଙ୍କର ନିକଟବର୍ତ୍ତୀ ହେବା ଲାଗି ଅବଶ୍ୟ ଏକ ଉତ୍ତମ ମାର୍ଗ। ମାତ୍ର ଶ୍ରୀଅରବିନ୍ଦ ଏହାକୁ ଯେତିକି ବୋଲି ବର୍ଣ୍ଣନା କରିଛନ୍ତି, ଏହା ଆଦୌ ତାଠାରୁ ଅଧିକ ବାଟ ଯାଇପାରେ ନାହିଁ ଏବଂ କେତେକ କ୍ଷେତ୍ରରେ ଏହା ଆଦୌ କୌଣସି ସନ୍ତୋଷ ଦେଇପାରେ ନାହିଁ। ଯେତେବେଳେ ଦିବ୍ୟ ପରମ ସତ୍ତାଙ୍କର ବା ସଚିଦାନନ୍ଦ ପରମପ୍ରଭୁ ଆମେ ଯୋଉ କହୁଛନ୍ତି, ତାଙ୍କର ଯେତେବେଳେ ଆମେ ହବା ପାଇଁ ଚାହୁଁଛନ୍ତି, ସେତେବେଳେ ତାଙ୍କରି ସେବା କରିବା କଣ ହୁଏ? କେବଳ ତାଙ୍କର ସେବା କରିବା କହିଲେ କଣ ବୁଝନ୍ତି? ଯେ ବିଗ୍ରହ ପୂଜା କରିବା, ଏତିକି ଭିତରେ ପ୍ରାୟତଃ ଲୋକ ସୀମିତ ରହିଯାନ୍ତି। କିନ୍ତୁ ସେଥିପାଇଁ ମା କହୁଛନ୍ତି ଯେ ଯଦି ଆମର ନିଜର ଯାବତୀୟ କାର୍ଯ୍ୟ ତାଙ୍କ ମାନେ ତାଙ୍କର ନିକଟବର୍ତ୍ତୀ ହେବ, କେତେବେଳେ ହବ ନା ଯେତେବେଳେ ଆମେ ତାଙ୍କୁ ପୂର୍ଣ୍ଣ ରୂପେ ସମର୍ପିତ କରିବା। ନହେଲେ କେବଳ ତାଙ୍କରି ସେବାରେ ଆମେ ଯୋଉ ସାଧାରଣତଃ ବ୍ୟକ୍ତି ଯେତିକି ଭାବେ, ସେତିକିରେ କଲେ କଣ ହବ? ଆମେ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ କଥା ହଉଛନ୍ତି। ଯେତେବେଳେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ଆମର ଏଇ ଜଡ ମନ ପ୍ରାଣ ଶରୀର, ଜଡ ଶରୀର ପ୍ରାଣ ମନ ରୂପାନ୍ତରିତ ହବ, ସେତେବେଳେ କେବଳ ମାନେ କଣ ପୂଜା ଅର୍ଚ୍ଚନା କରିଦେଲେ ହେଇଯିବ ନାହିଁ। କାରଣ ତା ଦ୍ଵାରା ଆମର ସମସ୍ତ ସତ୍ତା ଗୁଡ଼ିକ ବା ସମ୍ମୁଖକୁ ଆସିବେ ନାହିଁ। ସେ ସତ୍ତା ଗୁଡ଼ିକ ରୂପାନ୍ତରିତ ହବା ପାଇଁ ଆମ ଭିତରେ କୌଣସି ଆସ୍ପୃହା ବି ରହିବ ନାହିଁ। ଯଦି ଆସ୍ପୃହା ନ ରହିଲା, ତେବେ ସେ ସତ୍ତା ଗୁଡ଼ିକୁ ମୁଁ ସମର୍ପିତ କାହିଁ କରିବି? ସମର୍ପିତ ଯଦି ନ କରିବି, ସେ ରୂପାନ୍ତରିତ କେମିତି ହେବେ? ତେଣୁ ସେଥିପାଇଁ ମା କହୁଛନ୍ତି, ଏତିକି ଯଥେଷ୍ଟ ନୁହେଁ, ଆହୁରି ଆମକୁ ଆଗକୁ ଯିବାକୁ ପଡିବ। ସିଧା କହୁଛନ୍ତି, ଏହା କେତେକ କ୍ଷେତ୍ରରେ ଆଦୌ କଣ ସନ୍ତୋଷ ଦେଇପାରେନି। କିନ୍ତୁ ଦେଖନ୍ତୁ, ଯେମିତି ଅନେକ ସାଧୁ ମାନଙ୍କ ଭିତରେ ନିଜେ ବାବାଜୀ ମହାରାଜ, କାପାଳି ଶାସ୍ତ୍ରୀ, ଏଭଳି ଆହୁରି ଅନେକ ଯୋଉମାନେ କି କେବଳ ପୂଜା ଆରାଧନାରେ ରହିଥିଲେ, କିନ୍ତୁ ତାପରେ ସେମାନଙ୍କ ଭିତରେ ଯେହେତୁ ପରମଙ୍କୁ ପରିପ୍ରକାଶ କରିବା ପାଇଁ ଏବଂ ପରମଙ୍କର ନିକଟବର୍ତ୍ତୀ ହେଇଯିବା ପାଇଁ ପରମଙ୍କର ଆଦେଶକୁ ପୂର୍ଣ୍ଣ ରୂପେ ଅବିକୃତ ଭାବରେ ପରିପ୍ରକାଶ କରିବା ପାଇଁ ଏକ ଆସ୍ପୃହା ରହିଥିଲା। ତେଣୁ ସେମାନେ ସେ ଯୋଉ ସ୍ପଷ୍ଟ ଅନ୍ତର ନିର୍ଦ୍ଦେଶ, ତାକୁ ସେ ଶୁଣି ପାରିଲେ। ଅନ୍ତର ନିର୍ଦ୍ଦେଶ ଥିଲା କଣ? ଯେ ବର୍ତ୍ତମାନ ରୂପାନ୍ତରର ସମୟ ଆସିଛି ଏବଂ ରୂପାନ୍ତର ଶକ୍ତିକୁ ଯିଏ ଅବତରି ଆଣିବେ, ସିଏ ପଣ୍ଡିଚେରୀରେ ରହୁଛନ୍ତି। ତେଣୁ ତାଙ୍କରି ସନ୍ଧାନରେ ସେମାନେ ନିଜର ସମସ୍ତ ସିଦ୍ଧି, ସମସ୍ତ ଉପଲବ୍ଧି ସବୁ କିଛି ଛାଡିକି ଚାଲି ଆସିଲେ। ଏମିତି ଅନେକ ସାଧୁମାନେ, ଯୋଉମାନେ ଛାଡି ଛୁଡିକି ଆସିକି ଶ୍ରୀଅରବିନ୍ଦଙ୍କ ଆଶ୍ରମରେ ବା ପ୍ରଭୁ ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମରେ ଆଜି ଯୋଗଦାନ କରିଛନ୍ତି ଏବଂ ମାଙ୍କୁ ଗ୍ରହଣ କରିଛନ୍ତି, ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛନ୍ତି। ଏବଂ ତାପରେ ରୂପାନ୍ତର ପାଇଁ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ଆମେ ଆଲୋଚନା କରିବା ମାତୃ ରଚନାବଳୀ ଭାଗ 10, ଜ୍ଞାନ 515, 516। ଜ୍ଞାନ 515 କହୁଛନ୍ତି, ପରମ ପ୍ରଭୁ ନିଜ ଦାସର ଦୁଇଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି। ନୀରବ ଶ୍ରଦ୍ଧା ସହିତ ତାଙ୍କର ମନ୍ଦିର ଚଟାଣ ଗୁଡ଼ିକୁ ଓଳାଇବା ଏବଂ ମନୁଷ୍ୟ ଜାତିର ଜୀବନରେ ତାଙ୍କର ଦିବ୍ୟ ସଂପ୍ରତିଷ୍ଠା ସକାଶେ ଏହି ପୃଥିବୀର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା। ଜ୍ଞାନ 516। ଯିଏ ମନୁଷ୍ୟ ମାନଙ୍କ ଉଦ୍ଦେଶ୍ୟରେ ଏତେ ଟିକେ ମଧ୍ୟ ଉତ୍ତମ କାର୍ଯ୍ୟ କରିଛି, ସିଏ ସବୁଠାରୁ ଅଧିକ ଗର୍ହିତ ପାପୀ ହୋଇଥାଉ ପଛକେ ତାକୁ ପରମ ପ୍ରଭୁ ତାଙ୍କର ପ୍ରେମିକ
ଏବଂ ପରିକର ମାନଙ୍କ ଶ୍ରେଣୀରେ ଅବଶ୍ୟ ଗ୍ରହଣ କରିନେବେ। ସେ ନିଶ୍ଚୟ ପରମ ଚିରନ୍ତନଙ୍କର ମୁଖକୁ ଦର୍ଶନ କରିପାରିବ। ଜ୍ଞାନ 5:15 କହୁଛନ୍ତି ଯେ ପରମ ପ୍ରଭୁ ନିଜ ଦାସର ଦୁଇଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭଲ ପାଆନ୍ତି। ଗୋଟିଏ ହଉଛି କଣ? ନୀରବ ଶ୍ରଦ୍ଧା ସହିତ ତାଙ୍କର ମନ୍ଦିର ଚଟାଣ ଗୁଡ଼ିକୁ ଓଳାଇବା। ଏଠି ନୀରବ ଶ୍ରଦ୍ଧା ହଉଛି ଇମ୍ପୋର୍ଟାଣ୍ଟ। କହୁଛନ୍ତି କଣ? ଯେକୌଣସି କାର୍ଯ୍ୟ, ମନ୍ଦିର ଚଟାଣ ଗୁଡ଼ିକୁ ମଧ୍ୟ ସଫା କରିବା, ଯୋଉଠି ଭକ୍ତ ମାନଙ୍କର ପଦରେଣୁ ପଡିଛି, ଶ୍ରଦ୍ଧାର ସହିତ। ତାମାନେ ଯୋଉମାନେ ଭଗବାନଙ୍କର ପ୍ରିୟ, ତାଙ୍କର ପଦରେଣୁ ମଧ୍ୟ ମୋ ପାଇଁ ପ୍ରିୟ। ଏଇ ଯୋଉ ନିଜ ଭିତରେ ତାଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଯଦି ସେତିକି ନଥିବ ତାହେଲେ ଆସିବ ନାହିଁ। କେତେ କେତେ ପ୍ରକାରର ଭକ୍ତ, କେଜଣ ହୁଏତ ବି ଭକ୍ତ ନ ହେଇଥାଇ ପାରନ୍ତି, ଖାଲି ଆସିଥାନ୍ତି, ବୁଲିଥାଇ ପାରନ୍ତି, କିନ୍ତୁ ମନ୍ଦିର ଚଟାଣରେ ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କ ପଦରେଣୁ ପଡୁଛି, ସେ ପଦରେଣୁକୁ ଅତି ଶ୍ରଦ୍ଧାର ସହିତ, ନୀରବ ଶ୍ରଦ୍ଧା ସହିତ। ନୀରବ ଶ୍ରଦ୍ଧା କାହିଁ କହିଲେ? ଏଠି କହି ବୋଲିକି ନୁହଁ, ଦେଖ ମୁଁ କେତେ କାମ କରୁଛି, ମୁଁ ଦେଖ ଭଗବାନଙ୍କ ପଦରେଣୁ ସଫା କରୁଛି। ଯେମିତି କେତେ ଜଣ କହନ୍ତିନି, ସବୁ ମନ୍ଦିରରେ ଥିବେ ବା ମଠରେ ଥିବେ ବା କୌଣସି ଅନୁଷ୍ଠାନରେ ଥିବେ, କହି ବୁଲନ୍ତି, ମୁଁ ଏତେ କାମ କରୁଛି, ଏମିତି କରୁଛି, ସେମିତି କରୁଛି, ତମେ ଜାଣିଛ ମାଙ୍କ କାମ ମୁଁ ଏମିତି କରୁଛି, ଭଗବାନ କାମ ଏମିତି କରୁଛି, ମୁଁ ନଥିଲେ କଣ ସେ ଏଇ କାମ ହେଇପାରିବ ଇତ୍ୟାଦି। ଏଇ କଥା ନାହିଁ, ନୀରବରେ ଅତି ବିନମ୍ର ଶ୍ରଦ୍ଧାର ସହିତ ଭଗବତ ଉପାସକ ମାନଙ୍କର ପଦରେଣୁକୁ ଓଳାଇବା। ତାମାନେ ସେତିକି ବିନମ୍ର ଭାବ ନ ରହିଲେ ଏ ଜିନିଷଟି ଆସେନି। ଲୋକେ କଣ କରନ୍ତି? ବଡ ବଡ କାମ ସବୁ ଧରନ୍ତି। କଣ ନା ଫୁଲ ସଜେଇବା ଏବଂ ଲୋକଙ୍କ ଆଗରେ ଭଗବାନଙ୍କୁ ନେଇକି ପହଞ୍ଚେଇବା ପାଇଁ, ମାନେ ମୁଁ ସମ୍ମୁଖରେ ରହିବି। ଏଇ ଯୋଉ ଛୋଟ ଛୋଟ କାମ, ସଫା କରିବା, ଝାଡୁ କରିବା, ଧୋଇବା, ଇଏ କାମ ଗୁଡାକ କଲେ ମତେ ଲୋକ ଯଦି ଦେଖୁନାହାନ୍ତି ତ ଜାଣୁନାହାନ୍ତି, ଆଉ ଲାଭ କଣ? ତାହେଲେ ଏଠି କଣ ହଉଛି? ଅହଂ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛି। ନୀରବ ଶ୍ରଦ୍ଧାର ସହିତ ଯେ ଏଇ ବାଟ ଦେଇକିରି ଭକ୍ତମାନେ ଯାଇଛନ୍ତି, ଏଇ ବାଟ ଦେଇକିରି ଭଗବାନ ନିଜେ ପଦ ଏପଟରେ ସେପଟ ହଉଛନ୍ତି। କାହିଁକିନା ଭଗବାନ ଯେତେବେଳେ ତାଙ୍କ ଆସନରୁ ଯିବେ, ସେଇଠି ତ ଚାଲିକି ଯାଇଛନ୍ତି ନା। ଭଗବାନଙ୍କର ପାଦ ଚିହ୍ନ ପଡିଛି, ଭଗବାନଙ୍କ ମୁଁ ଏଇ ଜାଗା ପରିଷ୍କାର କରିଦେବି, କାହିଁକି ନା ଏଇ ବାଟ ଦେଇକି ମା ଯିବା ଆସିବା କରିବେ, ଏଇ ବାଟ ଦେଇକି ପ୍ରଭୁ ଯିବା ଆସିବା କରୁଛନ୍ତି, ତାଙ୍କର ଭକ୍ତ ମାନେ ଆସୁଛନ୍ତି। ଇଏ ସବୁ ନୀରବ ଶ୍ରଦ୍ଧାର ସହିତ ଯେତେବେଳେ କରନ୍ତି, ତାକୁ ପ୍ରଭୁ ଗୁରୁତ୍ୱ ଦିଅନ୍ତି। କହନ୍ତି ସେଇଥିପାଇଁ ସେ ଦୁଇଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି। ଏଇଟା ହେଲା ଗୋଟିଏ। ଦ୍ୱିତୀୟ କଥା କଣ କହୁଛନ୍ତି? କହୁଛନ୍ତି ତାଙ୍କର ଦିବ୍ୟ ସଂପ୍ରତିଷ୍ଠା ସକାଶେ ଏହି ପୃଥିବୀର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା। ତାମାନେ ଯାହା ହେଇଯାଉ ନା କାହିଁକି, ମାନେ ଦିବ୍ୟ ସଂପ୍ରତିଷ୍ଠା ସକାଶେ ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ। ମାନେ କେବଳ ମା ପ୍ରତିଷ୍ଠିତ ହେବେ, କେବଳ ପରମଙ୍କୁ ପରିପ୍ରକାଶ କରିବା ପାଇଁ ଯାହା ବି ଆବଶ୍ୟକ ମୁଁ କରିବି, ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ। ତାମାନେ ସମ୍ମୁଖୀନ ହେବି, ସଂଗ୍ରାମ କରିବି ଏବଂ ବିରୋଧୀ ଶକ୍ତି ବିରୁଦ୍ଧରେ ଠିଆ ହେବି, ନିଜକୁ ସଶକ୍ତ କରିବି, ନିଜର ମାନ ସମ୍ମାନ ଇଜ୍ଜତ ପ୍ରତିଷ୍ଠା ଇଏ ସବୁ କିଛିକୁ ମୁଁ ପରବା ନ କରି, କିଛିକୁ ବି ନ ଚାହିଁ, କେବଳ କେବଳ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଯାହା ଆବଶ୍ୟକ ତାହା କରିବି, ଯୁଦ୍ଧ କରିବି। ସେଥିପାଇଁ କହିଲେ ପୃଥିବୀର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା। ଇଏ ହଉଛି ଦାସ, ପ୍ରଭୁଙ୍କର ଯେ ଦାସ, ତାର ଏଇ ଦୁଇ ପ୍ରକାର କାର୍ଯ୍ୟକୁ ପରମ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି। ତେଣୁ ଆମ ପାଇଁ କାମ ସ୍ଥିର କରିଦେଲେ, ନୀରବ ଶ୍ରଦ୍ଧାର ସହିତ କାର୍ଯ୍ୟ କରିବା ଏବଂ କେବଳ ପରମଙ୍କୁ ପ୍ରତିଷ୍ଠା କରିବା ପାଇଁ, କେବଳ ମାଙ୍କୁ ପ୍ରତିଷ୍ଠା କରିବା ପାଇଁ ଦରକାର ପଡ଼ିଲେ ମୁଁ ଯୁଦ୍ଧ କରିବି। ଏଠି ଦରକାର ପଡ଼ିଲେ ବି ତ କୁହନି, ଏଠି କୁହାଯାଏ ପୃଥିବୀର ଯୁଦ୍ଧ କ୍ଷେତ୍ରରେ ସେ ଯୁଦ୍ଧ କରୁଥିବ। ଯୁଦ୍ଧ କାହା ସହିତ କରିବେ? ବ୍ୟକ୍ତି ସହିତ ଯୁଦ୍ଧ କରିବେ ନା, ସେଇ ଯୋଉ ଶକ୍ତି ସହିତ ଯୁଦ୍ଧ କରିବେ, ଯୋଉ ଶକ୍ତି ଅନେକ ବ୍ୟକ୍ତିଙ୍କୁ କଣ କରୁଛି ନା ଅସ୍ତ୍ର କରି ଯନ୍ତ୍ର କରିକି ନିଜକୁ ପ୍ରତିଷ୍ଠା କରୁଛି,
ମାଙ୍କୁ ପ୍ରତିଷ୍ଠା କରିବାକୁ ଦଉନାହିଁ। ମୋର ମନେ ଅଛି, କହିବା ବାହୁଲ୍ୟ ଅଧିକ ହବନି, କାହିଁକି ନା ଯେତେବେଳେ ଆମେ ଦେଖିଛୁ ମାମୁଁ କେବଳ ମାଙ୍କ ବ୍ୟତିରେକ କିଛି ମୁଣ୍ଡ ପୁରାନ୍ତି ନାହିଁ। ଏପରିକି ଆମେ ଏଇ ଯୋଉ ଭଲିବଲ ମ୍ୟାଚ ହବ ଏବେ ଆଗକୁ 12 ତାରିଖରେ, ଆମେ ଯେତେବେଳେ କରୋନା ପରେ କରୋନା ସମୟରେ ସେଠୁ ବନ୍ଦ ବାନ୍ଦ ହେଇଗଲା, ତେଣୁ ଆମେ ତ ଭିତରେ ଥିଲୁ, ତେଣୁ ଆମେ ସେ ଭଲି ଖେଳଟା ଆରମ୍ଭ କଲୁ। ଯେତେବେଳେ ଭଲି ଖେଳ ଆରମ୍ଭ କଲୁ, ସେତେବେଳେ ମାମୁଁ ଦେଖନ୍ତି, ହଠାତ୍ ଆସିକି କହିଲେ, ଆଉ ଏଇ ଖେଳଟା ଆମେ କେମିତି କରିବା, ଯେମିତି ଆମ ଓଡିଶାର ସମସ୍ତେ ଯୋଉମାନେ ସବୁ ପାଠଚକ୍ରରେ ଯୋଗ ଦେଉଛନ୍ତି, ଯୋଉମାନେ ପାଠଚକ୍ର କର୍ମୀ, ସେମାନେ ମାଙ୍କ କର୍ମୀ ଯୋଉମାନେ, ସେମାନେ ଆସି ଏକାଠି ହେବେ, ଖେଳନ୍ତେନି, ହବନି, ଏମିତି କଣ ହେଇପାରିବନି? ନୀର ଭାଇ ଥାନ୍ତି, ମୁଁ ଥାଏ, ସୁରଜ ଭାଇ ଥାନ୍ତି, ଆଉ ଅନ୍ୟ ପିଲାମାନେ ବି ଥାନ୍ତି, କହିଲେ ହଁ, ନୀର ଭାଇ କହିଲେ ହଁ ହେଇପାରିବ। ତାପରେ ଆରମ୍ଭ ହେଲା, ଦେଖନ୍ତୁ ସିଏ ପୁଣି ଲାଗିଲେ ନୀର ଭାଇ ସହିତ, ପୁଣି ଆସି କହିଲେ କେମିତି କଣ ହେଇପାରିବ? ସେଠୁ ନୀର ଭାଇ କହିଲେ, ଆଜ୍ଞା ଆଉ ଆମେ ଗୋଟେ କାମ କରିପାରିବା, ଜୋନାଲ ସ୍ତରୀୟ କରିପାରିବା। ସେତେବେଳେ ସିଧାସଳଖ ମାମୁଁଙ୍କର ପ୍ରେରଣା ଯୋଉଟା ରହିଲା, କଣ ନା ଏଇ ଖେଳ ମାଧ୍ୟମରେ କେମିତି ଓଡିଶାର ମାତୃକର୍ମୀ ମାନେ ଏକାଠି ହେବେ, ସବୁ କାମରେ ମା ପ୍ରତିଷ୍ଠିତ ହେବେ, ମାତୃକର୍ମୀ ତାଙ୍କର ଶାରୀରିକ କ୍ଷେତ୍ରରେ ଯୋଉ ପ୍ରସ୍ତୁତି ଦରକାର ତାହା ହବ, ଏବଂ ମାତୃକର୍ମୀ ମାନେ ଏକାଠି ହେବେ। ଗୋଟେ ନୀର ଭାଇ କହିଲେ, ଆଉ ଏଇଟା ଆମେ ଜୋନାଲ ସ୍ତରରେ କରିବା। ଆଉ କହିଲେ ହଁ ହଁ ତମେ କହିଦିଅ, କିନ୍ତୁ ଯୋଉମାନେ ସବୁ ମାତୃକର୍ମୀ, ଯୋଉମାନେ ସବୁ ପାଚକରେ ଯୋଗ ଦଉଛନ୍ତି, ସେମାନେ ସବୁ ଆସିବେ। ଆମର ସେମାନେ ଯେତିକି ଖେଳ ଜାଣିଥାନ୍ତୁ, ଚିନ୍ତା କରନ୍ତୁ, ସେଠି ସେ କହୁନାହାନ୍ତି ଯେ ବଡ ବଡ ଖେଳାଳିଙ୍କୁ ଡାକିକି ଆଣ, ମାତୃକର୍ମୀ ମାନେ ଆସନ୍ତୁ। ମାତୃକର୍ମୀ ମାନେ ଆସନ୍ତୁ। କିଛି ଦିନ ପରେ କେତେ ଜାଗାରେ ସବୁ ଦେଖିବାକୁ ମାନେ ତ ବୟସ୍କ ଲୋକମାନେ ସବୁ, ଯୋଉମାନେ ସବୁ ସେମାନେ ବି ଆସିଥିଲେ, ସେମାନେ ସବୁ କାହାର କୋଉଠି ହାତ ବାଜୁଛି, ବଲ କୁଆଡେ ଯାଉଛି, କଣ କରୁଛି, କିନ୍ତୁ ସମସ୍ତେ ଖେଳ ଆରମ୍ଭ କଲେ ଏବଂ ସମସ୍ତେ ଆସିଲେ। ଗୋଟିଏ ଘଟଣା ଦେଖୁଛନ୍ତି, ସିଏ ଦେଖୁଛନ୍ତି ତା ଭିତରେ କେମିତି ମା ପ୍ରତିଷ୍ଠିତ ହେବେ। ସେ ପ୍ରକାର ଦେବ ପ୍ରତିମ ବ୍ୟକ୍ତିଙ୍କୁ ମୁଁ ଯେତେବେଳେ ନିରଖରାଙ୍କ ସହିତ ବାହାରିକି ଜାଗା ବୁଲି ଯାଉଥିଲି, ତଥା କଥିତ ସେତେବେଳେ ମାଙ୍କ ସହିତ ଯୋଉମାନେ ସବୁ ପୁରୁଣା କର୍ମୀ କାମ କରୁଥିଲେ, ସେମାନେ ମତେ କହିଲେ, ଜଣେ ବ୍ୟକ୍ତି ମାମୁଁଙ୍କ ବିରୁଦ୍ଧରେ ତାଙ୍କ ଆଗରେ ବହୁତ କଥା କହିଛନ୍ତି, କେବଳ ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ଆଉ ମତେ ସେ ତ ମାନେ ସାବଧାନ କରିଦେଲେ, ଯଦି ତମେ ସଂକଳ୍ପ କରୁଛ ମାଙ୍କ ପାଖରେ ରହିବ, ମାଙ୍କ କାମ କରିବ, ତେବେ ସେ ବ୍ୟକ୍ତିଙ୍କ କଥା କୁ ମାଙ୍କ ପାଖରେ ସମର୍ପଣ କରିଦବ, କିନ୍ତୁ ମାମୁଙ୍କ କଥାକୁ କେବେ ଅମାନ୍ୟ କରିବନି। ଆଉ ଦେବ ପ୍ରତିମା ବ୍ୟକ୍ତି କିନ୍ତୁ ଆମେ ତାଙ୍କୁ ସେଇ ଅନ୍ୟ ଜଣ ବ୍ୟକ୍ତିଙ୍କ କଥାରେ ପଡି ଭୁଲ ବୁଝିଥିଲୁ। ସିଏ ସେ ମତେ ଜଣେ ବୟସ୍କ ବ୍ୟକ୍ତି 3-4 ଜଣ କହିଛନ୍ତି, ଭିନ୍ନ ଭିନ୍ନ ଜିଲ୍ଲାର, କହିଲେ ସିଏ ମା ଆଉ ମୁଁ ନୁହଁ, କେବଳ ମୁଁ ମା, ମାନେ ସେ ତାଙ୍କ ଭିତରେ କେବଳ ମା ହିଁ କାମ କରନ୍ତି। ସିଏ ମା ଆଉ ମୁଁ ମିଶିକି ମାମୁଁ ନୁହନ୍ତି। ସିଏ କହୁଛନ୍ତି ଅହଂ ବ୍ରହ୍ମସ୍ମି, ମତେ ସିଏ କେତେ ସୁନ୍ଦର ଭାବେ ବୁଝଉଥାନ୍ତି, କହୁଛନ୍ତି ଦେଖ ତମେ ମାଙ୍କର ସିଏ ହଉଛନ୍ତି ଭାଇ, ତାମାନେ ମାଙ୍କର ଯୋଉ ଯୋଉ ସାମର୍ଥ୍ୟ ରହିଛି, ସବୁ ଗୁଡିକୁ ସିଏ ତାଙ୍କର ଭାଇଙ୍କ ପାଖରେ ସେ ସାମର୍ଥ୍ୟ ରହିବ। ସେ ଦୃଷ୍ଟିରୁ ତମେ ମାମୁଁ ବୋଲି ଗ୍ରହଣ କର, କିନ୍ତୁ କେବେ ବି ଭୁଲରେ ଭାବିବ ନାହିଁ ମା ଆଉ ମୁଁ ମିଶିକି ମାମୁଁ ହେଇଛନ୍ତି। ମାନେ ତାଙ୍କ ଭିତରେ ଅହଂକାର ରହିଛି, କିଛି ବି ତାଙ୍କ ଭିତରେ ସେ ଅହଂର ଲେଶ ମାତ୍ର ତମେ ଚିହ୍ନ ପାଇବ ନାହିଁ। ସିଏ ଅହଂ ବ୍ରହ୍ମସ୍ମି, ମୁଁ ହିଁ ମା, ତେଣୁ ତାଙ୍କ ଭିତରେ ସିଏ ହିଁ ହଉଛନ୍ତି ମା, ତେଣୁ ସିଏ ମାମୁଁ। ମନେ ରଖ, କେବେ ବି ତାଙ୍କ କଥାକୁ ଅମାନ୍ୟ କରିବନି, ଯାହା ବି ହେଇଯାଉ ପଛକେ। ଏବଂ ତେଣୁ ସେଇ ଯୋଉମାନେ ସେ ସମୟରେ ବି ମାମୁଁଙ୍କ ବିରୁଦ୍ଧରେ ଅନେକ ପ୍ରଚାର କରିଥିଲେ, ଯୋଉମାନେ ସବୁ କରିଛନ୍ତି, ସେମାନେ କଣ ପାଇଁ ବିରୋଧୀ ଶକ୍ତି ସେମାନଙ୍କ ଭିତରେ ବା ଅହଂକାର ତାଙ୍କ ଭିତରେ ରହି ତାଙ୍କୁ ଯନ୍ତ୍ର କରିକି ଏଗୁଡା ସବୁ କରାଉଥିଲା, କାହିଁକି ନା ମାଙ୍କ କାର୍ଯ୍ୟକୁ ବାଧା ସୃଷ୍ଟି କରିବା ପାଇଁ। କାରଣ ମାମୁଁ ମୂଳରୁ ହିଁ ଚାହୁଁଥିଲେ କେମିତି ମହାରାଜଙ୍କ ଯୋଉ ସ୍ୱପ୍ନ ବା ମହାରାଜଙ୍କ ସହିତ ତାଙ୍କର
कौन संकल्प करथिले दुई जन जाक मिसिकरी ओडिशार जेमति समस्ते माँ को पाखरे बा माँ को आड़ू को मुहेबे माँ को चिन्हिबे माँ को जानिबे माँ को नहीं बंचिबे सेतिपे तांकर सबु प्रचेष्टा को विरोधी शक्ति कौन कला विरोधी शक्ति क्या धरे सब बड़ बड़ मुंडी लोक धरे जो माने लोकों पाखरे अधिक प्रिय था जो माने तांक कथा शुणती तेणु आमको सतर्क रहा पड़ो विरोधी शक्तिर क्रिया प्रति तापर कहते ज्ञान 516 जी मनुष्य मान उद्देश्य रे एते टिके मध्य उत्तम कार्य करिछि सी सबुठारु अधिक गर्हित पापी होता पछके ताकू परम प्रभु तांकर प्रेमिक एवं परिकर मानकर श्रेणी रे अवश्य ग्रहण करने सी निश्चय परम चिरंतन मुख दर्शन कर देखु एथि सुंदर भाव कहते जड़े जितेबले सामग्रिक दृष्टि एक विशाल दृष्टिकोण मनुष्य मान उद्देश्य उत्तम कार्य करिछि कौन सी व्यक्ति कैंद्रिक है ना कौन सी व्यक्ति को संतुष्ट करना कौन सी व्यक्ति को संतुष्ट नक समग्र मनुष्य जातिर उद्देश्य यदि उत्तम कार्य किछि करिछि सी जेते बड़ पापी होता ताकू परम प्रभु ग्रहण करनी सी तांकर प्रेमिक हो जाए सी तांकर परिकर मानक भितर ग्रहण करनी तांकर निजर बोली से करनी एटी जमारू भी भू मिसअंडरस्टैंड करिवे नहीं तथा कथित व्यक्तिंकर सेवा करिबा मनुष्य मानकर सेवा करिबा कथा एटी कहना मनुष्य मानकर सेवा करी आमे कौन करू कार कौन दरकार है ताकू देई दबा देखंतु कौन प्रेरणा आसुछि सेटा गुरुत्वपूर्ण थाए मो भितर बेले बेले थाए मु एते लोक दान करिछि मते लोक कहीं धन्यवाद देवे नहीं अपन जानिदेवे जे मते धन्यवाद दियो ये जो भाव आसुछि माने आपण मां को प्रतिष्ठित न करूना सेते बेले कौन करिवे निजको मां को पाखरे नेकी समर्पण करदेवे एटी गोटे विस्तार गोटे विशाल एक सामग्रिक दृष्टिकोण रू जितेबाला मु किछि भी उत्तम कार्य करुछि मनुष्य मानक उद्देश्य कहते मनुष्य मानक उद्देश्य टू द ह्यूमन बीइंग इंग्लिश लिखते एटी इंग्रजी टर्म पढ़ी दउछि इंग्रजी लिखते ही हु हैज डन इवन ए लिटिल गुड टू ह्यूमन बीइंग्स नॉट ह्यूमन गोटे गोटे मनुष्य कथा कहना ए ह्यूमन कहना मनुष्य जाति कहउचंती तांको पई जे उत्तम कार्य करुछि से जेते बड़ पापी होता पछे परम प्रभुंकर से अति प्रिय हो जाते तेणु आमे सतर्क रहिबा निजको केवल मां को केवल परमं को परिप्रकाश करबा पई नियोजित कर रखिबा कौनसी व्यक्ति को संतुष्ट करबा नहीं आवश्यक पड़िले जो व्यक्ति माने विरोधी शक्तिर कबल रे पड़ी मां को बा परमं को प्रतिष्ठित करने सकाशे विरोध करुचंती तांका विरुद्ध रे युद्ध करवा का विरुद्ध रे से शक्ति विरुद्ध रे तेणु ये शक्ति किए से अज्ञानता अंधकार ईर्षा असूया काम क्रोध लोभ आसक्ति मोह अर्थ पिपासु क्षमता पिपासु मान सम्मान पिपासु से मन पड़ जे जो वैष्णव मानकर कहती प्रतिष्ठा सुकरी विष्ठा निजर प्रतिष्ठा मद्यपान जो कहते अभिमान सुरापान अभिमान मो भीतर जदि अभिमान आसिला आसक्ति आसिला क्रोध आसिला लोभ आसिला पक्षपातिता आसिला ईर्षा आसिला निजर लोक को प्रतिष्ठा करने मो भीतर जदि भाव आसिला मोर जे सेवा करुछि ता प्रति मोर जदि अहेतुकी आसिला एवं ताकू मु चाहिली पदर रखिबा पई अनेक समय रे जेतेबेले मु क्षमतार रहिछि ए प्रकार भाव आसी जाए मनुष्यर अवचेतना भितरु ए गुड़िक गुण गुड़िक आसे बेले बेले आउ बेले बेले विरोधी शक्ति कौन करे तांकू जो माने क्षमतार थांती तांकू व्यवहार करे एवं से माने कौन करंती ए प्रकार कार्य ग्रहण करती जे मोर जो माने अपन चेला कहतु बा मत जो माने भल कहउचंती से माने कहतु तांको भिन्न भिन्न पदर प्रतिष्ठित करवा
ये सबू होची मातृ विरोधी परमंकर विरोधी से एटी केवल मां को प्रतिष्ठा करबा पई आमे सचेतन हबा। एवं आउ गोटे कथा देखिबे अनेक समय कौन हुए गोटे कथार अच्छी तीन तुंडरे छेली कुकुर जो कथारे कहते प्रकृत में देखिए कौन हुए विरोधी शक्ति कौन करे सी जोटा को चाहूची ताकू कौन करे ना भिन्न भिन्न लोकों को मुख देकी से कहवा को चेष्टा करे ता द्वारा कौन हुए से असत्यता प्रतिष्ठित हो जाए सत्य विरुद्ध रे बहुत दिन रहिबो नहीं जीव निश्चय नष्ट हब जेमिति जेतेबेले हिटलर को जो आसुरी शक्ति परिचालित करके एते कांड करुला जेतेबेले माँ जाइकिरी ताको हिटलर को कहले जो निर्देश देले ता फल रे सी शक्ति जानीदेला जे दिव्य जननी आ भितरे इंटरफेयर कले माने मोर काल सरीगला से कहूँ देखु आज्ञा आपण हस्तक्षेप कर जानुची मोर पराजय हम कि पूर्वर मु विभत्स कांड कर मु अनेक गुड़े नष्ट कर तेणु विरोध शक्ति जानी नष्ट हम किंतु से कौन कर एमती असत्य को प्रतिष्ठित करने बहुत लोकों मुहरे से गोटाए कथा कही चलो जेतेबेले जड़े दिज चार जन पांच जन कान पड़ो से माने भाविबे आ ये तो सतरे एमती हेइथबो किछि न होइतिले निया नथिले धुआं कोठ हबो निया नथिले धुआं कोठ आसी ए कथा अनेक कहंती हमर जने समय अछि आ गोटे 2 मिनिट कहि दउछि जेतेबेले पुराना कथा छाडतु इलेक्शन रे बैलेट पेपर थिला सेतेबेले कोन होउथिला सेउडा सु आमे सुनिछु देखिछु एबे जो इलेक्शन रो प्रक्रिया चलीछि जो मशीन माध्यम रे चलीछि से आमे 3टा इलेक्शन हम देख सारू भोट चोरी जो प्रक्रिया में चली माध्यम देखिए असंभव ता पूर्वर लोक मान को प्रोत्साहित करवा लोक मान को उत्साहित करवा से माने आसिकी भोट दबा से अलग कथा एवं कौन सी एक जगार जदि सबु दल एकाठी हो जाइए ताहले सेटा होची अलग कथा किंतु जो कहते जे गोटे मु मारी धरा जो 2 नंबर कि से 1 नंबर को भोट जीव पूर्णतः संपूर्ण मिथ्या संपूर्ण मिथ्या कहीं से कार्य आम केथर जाइछु ड्यूटी रे एवं देखीचु सबु दलर लोक माने बसता प्रिजाइडिंग अफिसर जे थांती से ताकू समस्त आगे समस्ते रैंडमली केतरा लेखा दिया होता है गणा हुए कैलकुलेशन हुए लेखा हुए केते नंबर किए क्या दियाला प्रथम 1 नंबर धरा जाऊ जड़े देला 4 नंबर को 2 नंबर क्या देला 3 नंबर क्या सब लेखा हुए एवं तापर जो बाहर स्लीप गुड़ाक ताकू आ सहित मिला जाए जो जो नंबर जहाँ दिया से नंबर आसला ना नहीं ये सबू प्रक्रिया शेष हुए सबू दलर व्यक्ति मान से था सरला पूरा पुणी पूरा प्रोग्राम को रिसेट कर दिया जाए आउ थे पुणी पूरा नुआ हो तापर कौन हम सील है भोट हम एवं टेक्नोलोजी जहाँ कहूँ जेहेतु ता भीतर सेमती किसी जिनस ना जहाँ को बाहर हैक कर हब ये सबू प्रोसेस बाद कौन सी प्रकार भी मु 3 नंबर रे चापिले कि 4 नंबर चापिले से 1 नंबर को जीव कि पर्टिकुलरली 2 नंबर को जीव कि परम्यूटेशन कॉम्बिनेशन माध्यम रे 3टा रे 2टा जीव एमती किछि भी हबार संभावना ना ता सत्य बारंबार बारंबार जो भोट चोरी कथा उठिला अनेक व्यक्ति से माने भी भाविबा को आरंभ कले किछि तो होउथबो नहले काहे के एते कथा उठुची कोर्ट रे टेक्नोलॉजिकली टेक्निकल लोक माने सब कहले गुड़ा सब मिछ तथापि बारंबार जेतेबेले गोटे भूल कथा को बारंबार कुआ जाए लोक मानक भितरे संदेह उपजे तेणु विरोधी शक्तिर कार्य क्रिया भितरे ये गोटे प्रकार तार क्रिया से कौन करे असत्य को प्रतिष्ठित करबा पई निज को प्रतिष्ठित करबा पई ए प्रकार अनेक अनेक उपाय से अवलंबन करि पारे सेठी मते सबु बेले प्रस्तुत रह पड़िबो जे कोउटा विरोधी शक्तिर क्रिया कोउटा परमंकर क्रिया ताकू जानिबा पई सहज सहज उपाय आमे आरंभ करि परिबा
ଯେ ପ୍ରତ୍ୟେକ ବସ୍ତୁକୁ କେବେ ବି ଆଜ ଇଟ ଇଜ, ହଁ ପୁରା ଏଇଟା ଏଇଟା ମାଙ୍କ ପାଖକୁ ନେଇଯିବ, କେବେ ବି ସେମିତି ନ ଭାବି ଯୋଉ ଘଟଣା, ଯୋଉ ପରିସ୍ଥିତି, ଯୋଉ କଥା, ଯୋଉ ଚିନ୍ତା, ଯୋଉ ଧାରଣା, ଯୋଉ ବହି, ସବୁ ନେଇକି ମାଙ୍କ ପାଖରେ ରଖିବେ। ମାଙ୍କ ପାଖରେ କହିଦେବେ, ମା ଆଉ ଆଜି ମୁଁ ଏଇଆ ଶୁଣିଲି, ଆଜି ମୁଁ ଏଇଆ ପଢିଲି, ଆଜି ମୁଁ ଅ ଏଇ କଥା କହିଲି, ସବୁ ଯାହା ମା ଦେଖ କଣ ଭୁଲ ଭଟକା ହେଇଛି, କୋଉଟା ଠିକ, କୋଉଟା ମତେ ତୁମର ନିକଟବର୍ତ୍ତୀ କରାଇବ, ମୁଁ ଅଜ୍ଞାନ, କେତେବେଳେ ଜାଣିପାରୁଛି ଜାଣିପାରୁନି ମୁଁ ଜାଣିନି, ସବୁ ଯାକ ତୁମ ପାଖରେ ଥୋଇଲି, ଯାହା ମୋ ପାଇଁ ଆବଶ୍ୟକ ତାହା ତମେ ମୋ ଭିତରେ ରଖ। ଏଇ ଯୋଉ ବାରମ୍ବାର ଏକଥା ମାଙ୍କୁ ଆସିକି କହିଲେ, ମାଙ୍କ ସହିତ ମୋର ସମ୍ପର୍କ ଅଧିକରୁ ଅଧିକ ଘନୀଭୂତ ହବ। ଏବଂ ତାପରେ କଣ ହବ ନା, ମା ଯାହା ଅନ୍ତରରେ ନିର୍ଦ୍ଦେଶ ଦେବେ ତାକୁ ମୁଁ ଚିହ୍ନି ପାରିବି, ତାକୁ ମୁଁ ଶୁଣି ପାରିବି, ତାକୁ ମୁଁ କ୍ରିୟାରେ ପରିଣତ କରିବା ପାଇଁ ମୋ ଭିତରେ ସାମର୍ଥ୍ୟ ଆସିବ। ତେଣୁ ବାରମ୍ବାର ମାଙ୍କୁ କହିବା ଏବଂ ନିଜକୁ ଏତେ ଗ୍ରହଣଶୀଳ ରଖିବା, କୌଣସି ମୁହୂର୍ତ୍ତରେ ବି କୋଉ ଗୋଟା କଥାକୁ ମୁଁ ଯାହା କହୁଛି ତାହା ହିଁ ଠିକ, ବା ମୁଁ ହଁ ସିଏ ଯାହା କହୁଛନ୍ତି ସେଇଟା ଠିକ, କେବେ ବି ସେମିତି ଗ୍ରହଣ କରିବେନି। ସବୁ କଥାକୁ ନେଇକି ମାଙ୍କ ପାଖରେ ରଖିବେ ଏବଂ କହିବେ ଯେ ଏଇଆ ହେଇଛି ଇତ୍ୟାଦି ଇତ୍ୟାଦି, ନିଜ କଥା ବାହାର କଥା ଯାହା କଥା, ଯେ ତମେ ଭାବୁଛ ଯୋଉଟା ମୋ ପାଇଁ ସର୍ବୋତ୍ତମ ତାହା ହିଁ ରଖ, ଯେମିତି ତୁମେ ମୋ ଭିତରେ ପ୍ରତିଷ୍ଠିତ ହବ, ମୁଁ ପୂର୍ଣ୍ଣତଃ ତୁମର ହେଇଯିବି। ଏଇ ଆସ୍ପୃହା ସବୁବେଳେ ରଖିବା, କାର୍ଯ୍ୟରେ, ଚିନ୍ତାରେ, ଧାରଣାରେ, ଭାବନାରେ, ଶ୍ରବଣରେ, ଦୃଷ୍ଟିରେ, ସବୁଥିରେ। ମା, ଥ୍ୟାଙ୍କ ୟୁ ଅଲ୍।